ସିଏ କଣ କରନ୍ତି ମତେ ବହୁତ ରୁ ବହୁତ ପିଟନ୍ତି ଆଜ୍ଞା। ସବୁ ଶାଶୁ ଆଉ ମୋ ସ୍ୱାମୀ ମିଶିକି ସବୁ କରୁଥିଲେ ଏସବୁ। ସ୍ୱାମୀ ତ ନିହାତି ନିର୍ଯାତନା ଦଉଥିଲେ ବୋଲି ମୁଁ ଥାନାର ଦ୍ୱାରସ୍ଥ ହେଲି, କିନ୍ତୁ ସବୁ ଘଟଣା ଧୀରେ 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 ବଢିବାରୁ ଦେଖିଲି ଗୋଟେ ମାନେ ଏଟା ମୁଁ ତ ସହୁଛି ସହୁଛି ମାନେ କଲା ଲୋକଠୁ ସହିଲା ଲୋକ ବଡ ମାନେ ଅଧର୍ମୀ, ଯୋଉଟା ଚାଲିଛି ଆମ ଓଡ଼ିଆ ଚଳଣିରେ କି ସବୁଆଡେ ବି ଚାଲିଛି, ଯୋଉଟା ଯିଏ ସହିବ ଏତେ ଏତେ ଯେତେ ସହିଲା ପରେ ଯୋଉଟା ମାନେ ଅସହନୀୟ ହେଇଗଲା ଗତ 6 ମାସ ହବ, ତେଣୁ ମୁଁ ଥାନାର ଦ୍ୱାରସ୍ଥ ହେଲି ଅଟୋମେଟିକାଲି। ମ୍ୟାଡମ୍, ପ୍ରକୃତରେ ଆପଣ ଆପଣଙ୍କ ସ୍ୱାମୀ ଡ୍ରିଙ୍କ କରିକି ଆସନ୍ତି ଏବଂ ଆପଣଙ୍କୁ ମାନେ ପାଟିତୁଣ୍ଡ କରନ୍ତି ଆସିକି, ଆଜ୍ଞା ଆଜ୍ଞା। ତାପରେ ମଦ ପିଇବା ପାଇଁ କିଛି ବାଧ୍ୟ କରୁଥିଲେ ଆପଣଙ୍କୁ? ନାଇଁ ନାଇଁ ମଦ ପିଇବା ପାଇଁ ଯେତେବେଳେ ସିଏ ମାନେ ସିଏ ମଦ ପିଅନ୍ତି ମୁଁ ତାଙ୍କୁ ସବୁବେଳେ ବାରଣ କରେ, ମୁଁ କହେ ମଦ ଆପଣ ପିଇବେ ନାହିଁ ପିଅନ୍ତୁ ନାହିଁ। ମାନେ ତାଙ୍କର ବହୁତ ଗୁଡ଼େ ଶୋ ହାମ୍ପର ହେଇଛି, ଯୋଉ ଯୋଉ ଆମର MRR ଷ୍ଟୁଡିଓ ହଉ କି ମିଲନ ଷ୍ଟୁଡିଓ ହଉ, ଏସବୁ ଷ୍ଟୁଡିଓ ସବୁ ମାନେ ସେ ବହୁତ ଗୁଡ଼େ ତାଙ୍କର ରେକର୍ଡିଂ କ୍ୟାନସଲ ହେଇଛି ମଧ୍ୟ, ବହୁତ ଥର ବହୁତ ଗୁଡ଼େ ରେକର୍ଡିଂ କ୍ୟାନସଲ ହେଇଛି କାରଣ ସେ ମଦ୍ୟପାନ କରିକି ଘରେ ଶୋଇକି ରହିଥାନ୍ତି। ତେଣୁ ମୁଁ ତାଙ୍କୁ ସବୁବେଳେ ମନା କରେ, ଯେତେବେଳେ ମନା କରିକି ଅତି ରିଜିଡ୍ ହେଇ ମନା କରେ କି ନାଇଁ ତମେ ଆଉ ପିଅ ନାହିଁ, ତାପରେ ମତେ ସେ ମାନେ କିଛି ମାନେ ଅତି ବାଧ୍ୟ କରିକି ସେ ମତେ ଯେତେବେଳେ ମାଗନ୍ତି ମୁଁ ଦିଏ, ମାନେ ମତେ ମୁଁ ମନା କରେ, ମୁଁ ଚାବିଟା ଲୁଚେଇ ଦିଏ କି ଯୋଉଠି ଥୁଆ ହେଇଥାଏ ମୁଁ ସେ ଜାଗା ମାନେ ବନ୍ଦ କରିଦିଏ, ତାପରେ ସିଏ କଣ କରନ୍ତି ମତେ ବହୁତ ରୁ ବହୁତ ପିଟନ୍ତି ତୁ କାହିଁକି ମତେ ମଦ ଦେଲୁନି ବୋଲି। କହୁଛନ୍ତି ଆଉ କିଛି ତାଙ୍କର ମାନେ ଏକ୍ସଟର୍ନାଲ କିଛି ଏଫଆଇଆର କଥା କହୁଥିଲେ, ସେଟା ମାନେ କେମିତି କ'ଣ? ଆଜ୍ଞା ଆଜ୍ଞା ସାର୍ ଅଛି ତ ବୋଲି ମୁଁ କହୁଛି ନା ସାର୍, ମୁଁ ଗୋଟେ ସ୍ତ୍ରୀ ହିସାବରେ କିଛି ଦେଖିଛି, କିଛି ଅଛି ସେମିତି ବୋଲି ତ ନୁହେଁ, ଏଟା ସ୍ତ୍ରୀ ଗୋଟେ ମୁଁ ସ୍ତ୍ରୀ ମାନେ ହିସାବରେ କହୁଛି ମୋ ସ୍ୱାମୀ ପ୍ରତି ଗୋଟେ ଏଟା ଗୋଟେ ଜିନିଷ ମାନେ ଏଟା ଗୋଟେ ସବୁଠୁ ବଡ ମାନେ କମେଣ୍ଟ ଏଟା ଗୋଟେ ମାନେ କଣ ଲାଗୁଛି ଏଟା ସେଥିପାଇଁ ବୋଧେ ଆପଣଙ୍କ ସହିତ ସେ ଏଭଳି ଭାବରେ ବିହେଭ କରୁଥିଲେ? ହେଇଥାଇପାରେ ସାର୍, ମୁଁ ତ କହିପାରିବିନି ତାଙ୍କ ମନରେ କ'ଣ ଚାଲିଛି ନା। ମ୍ୟାଡମ୍, ଝିଅ କଥା କଣ କହୁଥିଲେ? ଝିଅ ଯେହେତୁ ଆପଣଙ୍କର ଥିଲା, ସେ କଥା ସେ ମ୍ୟାଟରକୁ ନେଇ କାହିଁକି ରାଗୁଥିଲେ? ମୁଁ ସେଟା ବି କହିପାରିବିନି, ତାଙ୍କର ଝିଅ ଜନ୍ମ ହେଲା ବେଳେ ତ ତାଙ୍କର ସେ ମୋ ଶାଶୁ ବହୁତ ରାଗିଥିଲେ କାହିଁ ଝିଅଟା ଜନ୍ମ ହେଲା ବୋଲି, ଆଉ ହସ୍ପିଟାଲକୁ ବା ଆସିନଥିଲେ ସେମାନେ କେହି, ତାପରେ ଝିଅଟେ କାହିଁ ଜନ୍ମ ହେଲା ପୁଅଟେ ଜନ୍ମ ହେଲାନି ବୋଲି ବୋଧେ ସେ ରାଗରେ ଏତେ ପର୍ଯ୍ୟନ୍ତ ସେ ଥରେ ଏତେ ଏତେ ଆଡେ ସବୁ କଥା କହୁଛନ୍ତି ଇଏ କରୁଛନ୍ତି, ଥରେ ବି ମୋ ଝିଅ ନାଁ ନଉନାହାନ୍ତି କୁଆଡେ। କାଲି ହଠାତ୍ ତାଙ୍କୁ 6 ମାସ ପରେ ମୋ ଝିଅର ମନେ ପଡ଼ିଗଲା, ମିସ୍ କରିଗଲେ ସିଏ, ମୁଁ ଦେଖୁଥିଲି ଆପଣଙ୍କ ନ୍ୟୁଜ୍ ଚ୍ୟାନେଲ, ସେ ହଠାତ୍ ତାଙ୍କ ମନେ ପଡ଼ିଗଲା ମିସ୍ କରିଗଲେ, 6 ମାସ ହବ ତ ଥରେ କାଇଁ ଫୋନ କଲ୍ ଆସିଲାନି, କିଛି ନାହିଁ କିଛି ବି ନାହିଁ। ଯେତେବେଳେ ପଇସା କଥା କହୁଛି, ଆପଣଙ୍କ ଠାରୁ କିଛି ବା ଆପଣଙ୍କର ବାପାଙ୍କ ଘର ଠାରୁ କିଛି ପଇସା ନଉଥିଲେ, ମାଗୁଥିଲେ କି ହ୍ୟୁମାନ ସାଗର? ଦେଖନ୍ତୁ ହ୍ୟୁମାନ ସାଗର ଗୋଟେ ବହୁତ ବଡ ଷ୍ଟାର ବର୍ତ୍ତମାନ, ଆଜ୍ଞା, ସିଏ କାଇଁ ମାଗିବା ଆମକୁ, ମୁଁ ଆମେ ଯୋଉଟା କହୁଥିଲୁ ଡାଉରୀ ସେଟା ମାନେ ବାହାଘର ପରେ ପରେ 2015ରେ ଆମ ବାହାଘର ହେଇଥିଲା, 2015ରେ ହ୍ୟୁମାନ ସାଗର କୁ କେହି ଚିହ୍ନି ନଥିଲେ, ସେ ଟାଇମରେ ଯାହା ଦିଆ ହେଇଥିଲା କଣ ନ ଦିଆ ହେଇଥିଲା ସେଟା ବେଟର ପୋଲିସ ଇନଭେଷ୍ଟିଗେସନ କରିବ ନା, ସେମାନେ ମନା କରିବେ ମୁଁ ହଁ କରିବି। ଦେଖନ୍ତୁ ଆପଣ ତାଙ୍କୁ ପଚାରୁଛନ୍ତି ଆପଣ ଧର୍ମ ପାଇଁ ଇଏ କରୁଛନ୍ତି, ମୁଁ ସେ ନା କରୁଛନ୍ତି, ମତେ ପଚାରୁଛନ୍ତି ମୁଁ ହଁ କରୁଛି, ତେଣୁ ଏଇଟା ଗୋଟେ କଥା ଘଟଣା ମାନେ ଏମିତି ହେଇଯାଇଛି ବର୍ତ୍ତମାନ, 2 ଜଣ ଡିନାଏଲ ରେ ଅଛୁ ଆମେ ବର୍ତ୍ତମାନ।